କଳିଯୁଗ ଶେଷ ହେବାର ଅନ୍ତିମ ସ୍ଥାନକୁ ଆସିଗଲାଣି। ହୁଏତ ଯେମିତି ଲାଗୁଛି ଆଉ କିଛି ବର୍ଷ ଭିତରେ ଯୁଗ ଶେଷ ହୋଇଯିବ। କାରଣ ନୂଆ ପ୍ରଜାତିର ରୋଗ ଏବଂ ଅନେକ ବାତ୍ୟା ପବନ ଏବଂ ଏ ଆଖି ନ ଦେଖିଥିବା ବା ନ ଶୁଣିଥିବା ଭଳି ଅଦ୍ଭୁତ ଅଦ୍ଭୁତ କଥା ଶୁଣୁଛି ଏବଂ ଦେଖୁଛି। ଚାହୁଁ ଚାହୁଁ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଗଲାଣି। ଏବେ ଦେଖିବାର ମିଳିଛି ଯେ ଚନ୍ଦକା ଜଙ୍ଗଲରେ ନୂଆ ପ୍ରଜାତିର ଜୀବ, ଯାହାକୁ ଦେଖି ଲୋକମାନେ ଭୟଭୀତ। ଏହି ଜୀବଟିକୁ ଦେଖିଲେ ଲାଗୁଛି ଯେ ଏହା କୌଣସି ମୁଭି ଭଳିଆ କିମ୍ବା ଟିଭିରେ ଯେମିତିକି ଆମେ କୌଣସି ଜୀବକୁ ଦେଖିଲା ଭଳିଆ, କିନ୍ତୁ ଏହା ସତ୍ୟ। ଜୀବଟି 16 ଫୁଟ ଉଚ୍ଚା ଥିବା ବେଳେ 12 ଫୁଟର ଲମ୍ବା ଏବଂ ତାର ଆଗ ଏବଂ ପଛ ସମାନ ସମାନ ଏବଂ ତାର ଦେହ ସାରା ଲମ୍ବା ଲମ୍ବା ଲୋମରେ ଭର୍ତ୍ତି। ତାର ନାମ ଦିଆଯାଇଛି ଡିରାକ୍। ଡିରାକ୍ ରଖାଯାଇଛି। ଏବେ ଏ ଭିଡ଼ିଓଟି ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ହେଲେ ଜୀବଟି ବହୁତ ଶାନ୍ତ ଏବଂ ଶାକାହାରୀ। ତ ଭିଡ଼ିଓଟିକି ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।